गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः तस्मै श्री गुरवे नमः। नमस्कार। भाग्यर परिसर को आपण मान को अनेक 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 स्वागत। पंचुक पांच दिन प्रारंभिक दिन पंचुकर हार्दिक अभिनंदन। शुक्ल वस्त्र परिधान करिवे, हविष्या भोजन ग्रहण करिवे, एवं सबुट बड़ कथा है जी सात्विक रहा चाहते दांत काठी दांत घोषणा पूजा दान धर्म आदि जहाँ करने कथा करूँ। ईश्वर आराधन मन बढ़ात पांच दिन पांच मन को पचीस प्रकृति को पवित्र रखते कथा सहित पंचांग। 15 नवंबर 2021 सोमवार कार्तिक मास चंद्रमा मीन राशि अवस्थान करें। नक्षत्र उत्तरा भाद्रपद एकादशी तिथि आरंभ हो आज दिन। आज धनुराशि घात चंद्र घात बार मिथुन राशि पाई राहु काल अवधि होती 7:19-8:43 शुभ समय 8:50-10 जो समय उपयोग विनियोग आपण करें। एबे प्रथम चारण राशि मान संपर्क जाने नबा। मेष राशि व्यक्ति माने धन संपद लाभ सूचना मिलुछि, अध्ययनरत होई पारंती, विभिन्न दिगरु अर्थ प्राप्ति सूचना मिलुछि, किछि शुभ खबर पाइबे, दाम्पत्य जीवन सुखप्रद हेब, व्यवसाय प्रचुर लाभ मिलिब, हठात किछि अर्थ मिलि पारे, किंतु द्वादशस्थ चंद्रना आवश्यकता अनुसार अर्थ न मिलि पारे। टिके स्वास्थ्य प्रति जत्नवान हेबे, यात्रा कला बेले टिके संयमता आचरण करिबे। प्रतिकार स्वरूप आपनको आज सुंदराकांडर पाठ करिवार अछि। वृष राशि अनिश्चितता अनुभव कले भी उद्यम जारी रखिबे, सुखकर घटना मान घटी पारे, कर्म क्षेत्र में सफलता मिली पारे, शुभ कार्य पई आज समस्त समय अनुकूल रही आनंद उपभोग कर पारती, उत्तम भोजन में अन्य मान को आप्यायित कर पारती। वृषराशि व्यक्ति मैंने आज दिन आपण कर्मजोगी कर आर्थिक दिग को मजबूत करेब, मानसिक शांति निश्चित आणव। आज दिन में आप निश्चित भाव किसी भल खबर पाइबे। प्रतिकार धला रंगर फूल शिवलिंग अर्पण कर दिंतु। मिथुन राशि खबर आपण सुखकर हम ना, तथापि भाग्य रे परिवर्तन आशा करा जाई पारे, विभिन्न दिगरु अर्थ प्राप्ति सूचना मिलुचंती, परिवेश जहाँ आपन चारिपक रहा स्वास्थ्य हानि करी पारे, एकपत्नी व्रत आचरण करी पारंती, आपन भीतर थिबा अशांति असंतोष दूर हबो। तबे मिथुन राशि व्यक्ति मारे आज जेतु कर्म भाव सुंदर प्रभाव आपन को पर रही चंती, तबे किछि नुवा कर्म आरंभ होई पारे, कर्मजीवन आरंभ संपर्क किसी शुभ खबर आपण पाई। प्रतिकार स्वरूप आपण को आज क्लींग बीज मंत्र उच्चारण करिवार अछि। कर्कट राशि आज समय सदुपयोग आपण करें, कौनसी कंट्रोवर्सी कौनसी कलह ठार निजक जिते दूरे की रखे से भल, आर्थिक स्थित स्वच्छता आसब, शुभ कार्य वातावरण अनुकूल ठाकुर दर्शन सौभाग्य अर्जन करेंगे। आज सरकारी स्तर लाभ उठे पारे जो मैंने पॉलिटिशियन अच्छा से आज दिन फायदा निश्चित भाव में ने। प्रतिकार स्वरूप आपन को आज दिन में सामान्य क्षीर शिवलिंग अर्पण करार अच्छे। एवं जन दर्शक आम सहित फोन लाइन में जोड़ सारी। हेलो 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 शुणीपार को किए कौले कौट कौन नरेन्द्र कह विषय जानवाक चाहिए पुअर जन्म तारीख और जन्म समय पुअर जन्म होगी 6/10/2004 समय कौन तो समय गोटाए 10 मिनट दिन ना राती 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 पाइले कितने तारीख हो राती पाइले हम 7 तारीख हम जन्मस्थान कौटी जन्मस्थान वासुदेवपुर मेडिकल कौ डिस्ट्रिक्ट कटक
କଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି, ଏବେ କମର୍ସ ପାଠ ପଢୁଛି, ଆଗକୁ ତାର କଣ କେମିତି ରେଜଲ୍ଟ ହବ? ପ୍ଲସ୍ ଟୁ ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର? ଶନି ମହାଦଶ ଏବେ ଛୁଆରେ ଚାଲିଛନ୍ତି, ବର୍ତ୍ତମାନ ସ୍ଥିତିକୁ ଆକଳନ କଲେ ଶନି ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି କେତୁ। ଛୁଆର କେୟାର ନିଅନ୍ତୁ ଆଜ୍ଞା। ଇ ଛୁଆ ହୁଏତ ପାଠ ମୋଟେ ପଢ଼ୁନଥାଇପାରେ, ପାଠପଢ଼ା ପ୍ରତି ମୋଟେ ଧ୍ୟାନ ଯାଉନଥିବ, ଇ ସାଙ୍ଗସାଥି ମଉଜ ମସ୍ତି ଏସବୁ ଜିନିଷ ପ୍ରତି ଇଣ୍ଟରେଷ୍ଟେଡ଼ ଥିବ। ଦ୍ୱିତୀୟ ଭାବରେ ଶୁକ୍ରଙ୍କର ଅବସ୍ଥାନ, ଶୁକ୍ରଙ୍କ ଘରେ କେତୁର ଅବସ୍ଥାନ, ଜୀବନକୁ ଉପଭୋଗ କରିବା, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାର ଗୋଟେ ମୋଟିଭ୍ ଏ ଛୁଆ ଭିତରେ ଆସିଥିବ, ବନ୍ଧୁ ପ୍ରିୟ ହେବ। ତେବେ ପ୍ରଥମ କଥା ହେଲା ପ୍ଲସ୍ ଟୁରେ ରେଜଲ୍ଟ ଭଲ ହେଉ, 21 June 2022 ପର୍ଯ୍ୟନ୍ତ କେତୁ ରହିବେ, ତାପରେ ଶୁକ୍ର ଆସିବେ, ସେ ମଧ୍ୟ ଲକ୍ଜରିୟସ୍ ମାଇଣ୍ଡେଡ଼ କରେଇବେ। ଇ ଛୁଆର ଭଲ ସମୟ ଆସୁଛନ୍ତି 21 August 2025। ଦଶମ ଭାବରେ ରାହୁ କର୍ମକ୍ଷେତ୍ରରେ ବିଳମ୍ବ ଆଣିବ, ଅତଃ ଆପଣ ଇ ଛୁଆକୁ ଦୁଇଟି କାମ ଡେଲି କରାନ୍ତୁ। ପ୍ରଥମ କଥାଟି ହେଲା ପ୍ରତିଦିନ ସକାଳୁ ଉଠିବ, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିବ। ଦ୍ୱିତୀୟ କାମଟି ହେଲା ପ୍ରତିଦିନ ହନୁମାନ ଚାଳିଶାର ପାଠ କରିବ। ଇ ଦୁଇଟି କାମ ୟାକୁ 2025 ପର୍ଯ୍ୟନ୍ତ କରାନ୍ତୁ, ପ୍ରପର୍ କେୟାର ନିଅନ୍ତୁ, ପ୍ରପର୍ ଦୃଷ୍ଟି ରଖନ୍ତୁ ଏହାର ପାଠପଢ଼ା ପ୍ରତି। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ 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 ଆମେ ଯୋଡ଼ି ହେଇପାରୁନୁ ଆପଣଙ୍କ ସହିତ। ଆପଣମାନେ ଯେଉଁମାନେ ବି କନେକ୍ଟ ହେବାକୁ ଚାହୁଁଛନ୍ତି, ଡେଟ୍ ଅଫ୍ ବାର୍ଥ ଟାଇମ୍ କ'ଣ ପଚାରିବାକୁ ଚାହୁଁଛନ୍ତି, ପୁରା ବଢ଼ିଆ ସେ ଲେଖିକି ରଖନ୍ତୁ, ଟିଭିର ଭଲ୍ୟୁମ୍କୁ ପୁରା କମ୍ କରିଦିଅନ୍ତୁ, ତାପରେ ଆମ ସହିତ କନେକ୍ଟ ହୁଅନ୍ତୁ। ଯୋଡ଼ି ସାରିଛନ୍ତି ଆଉ ଜଣେ ଦର୍ଶକ। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ? ଆପଣଙ୍କ ନାଁ କୁହନ୍ତୁ। କାହା ବିଷୟରେ ଜାଣିବାକୁ ଚାହିଁବେ? ମୋର ପୁଅର ବିଷୟରେ ଜାଣିବାକୁ ଚାହୁଁଛି। ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ। 8/3/2017। 8/3/2017। ଆଚ୍ଛା, ସମୟ? 17 ସମୟ 2 PM ଦିନ। ଦିନ 2 PM। ଜନ୍ମସ୍ଥାନ କୋଉଠି? ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼, ଆଜ୍ଞା, ଠିକ ଅଛି ସାର। କଣ ପ୍ରଶ୍ନ ଅଛି? ଏଦର କ୍ୟାରିୟର ବାବରେ ଜନ୍ମର ଅଛି ଆର ବି ଠିକ ନା ଅବସ୍ଥା। ଆଜ୍ଞା, ଆପଣଙ୍କ କଥା କିଛି ସ୍ପଷ୍ଟ ଶୁଭା ଯାଉନି, ଆମେ ବୁଝିପାରୁନୁ ଆପଣଙ୍କ କଥା। ଠିକ ଅଛି, ଆପଣ ବୋଧେ କ୍ୟାରିୟର କଥା କହୁଥିଲେ ଏ ଛୁଆର। ଏ ଛୁଆର ଶନି ମହାଦଶା ଚାଲିଛନ୍ତି, 16 October 2022 ପର୍ଯ୍ୟନ୍ତ ଶନି ରହିବେ, ତାପରେ ଆରମ୍ଭ ହେବେ ବୁଧ। ଏ ଜାତକରେ ବୁଧାଦିତ୍ୟ ଯୋଗ ରହିଲେ ମଧ୍ୟ କେତୁ ଯୁକ୍ତ ବୁଧାଦିତ୍ୟ ଯୋଗ ରହିବାରୁ ଇଏ ସେ ଯୋଗର କିଛି କଥାକୁ ଇଏ ଖଣ୍ଡନ କରୁଛନ୍ତି। ତେବେ ଏବେ ଚାଲିଛନ୍ତି ରାହୁ, 22 May 2022 ପର୍ଯ୍ୟନ୍ତ ରହିବେ, ତାପରେ ଆପଣଙ୍କର ଶନି ମହାଦଶାରେ ଅନ୍ତର୍ଦଶାରେ ଆରମ୍ଭ ହୋଇଯିବେ ଆପଣଙ୍କର ରାହୁଙ୍କର ପ୍ରଭାବ। ଏବେ ଯଦି ଆମେ ବର୍ତ୍ତମାନ ସ୍ଥିତିକୁ ଆକଳନ କରୁଛେ, ତେବେ 16 October 2022 ପର୍ଯ୍ୟନ୍ତ ଏ ଛୁଆର କ୍ୟାରିୟର ଉପରେ ଟିକେ ପ୍ରୋବ୍ଲେମ୍ ଅଛି। ସେଇଠୁ ଯେତେବେଳେ ବୁଦ୍ଧଙ୍କର ପ୍ରଭାବ ଷ୍ଟାର୍ଟ ହୋଇଯିବ, ଶନି ସହିତ ବୁଦ୍ଧଙ୍କର ପ୍ରଭାବ ଷ୍ଟାର୍ଟ ହୋଇଯିବ, ନିଶ୍ଚିତ ଭାବରେ କ୍ୟାରିୟର ଉପରେ ଗୋଟେ ବିଲ୍ଡ ଉପରେ କଥା ଆମେ କହିପାରିବା। ତେବେ ଦୁଇଟି କଥା ସ୍ପଷ୍ଟ କରିବାକୁ ଚାହିଁବି, ଶୁକ୍ରଙ୍କର ଅବସ୍ଥାନ, ମଙ୍ଗଳଙ୍କର ଅବସ୍ଥାନ, ରବି ବୁଦ୍ଧ ବୁଦ୍ଧାଦିତ୍ୟ ଯୋଗର ଅବସ୍ଥାନ, ଇଏ ତିନୋଟି ଯାକ ଯୋଗ ୟାର କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ସୂଚନା ଦେଉଛନ୍ତି। 16 October 2022 ଆଗକୁ ଇଏ ଛୁଆ ନିଶ୍ଚିତ ଭାବରେ ଇଏ ଜୀବନର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସୋପାନ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, କୌଣସି ପ୍ରତିକାରର ଆବଶ୍ୟକତା ବର୍ତ୍ତମାନ ସମୟରେ ମୋଟେ ବି ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ ହ୍ୟାଲୋ ଆପଣଙ୍କ ଟିଭିର ଭଲ୍ୟୁମ୍କୁ ସାର୍ ଟିକେ କମ୍ କରିଦିଅନ୍ତୁ। କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ? ଆପଣଙ୍କ ନାଁ କୁହନ୍ତୁ ସାର୍। ଚନ୍ଦ୍ରମଣି ଚୌଧୁରୀ। କାହା ବିଷୟରେ ଜାଣିବାକୁ ଚାହିଁବେ? ମୋ ପୁଅ ବିଷୟରେ। ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ? ଜନ୍ମ ତାରିଖ ହଉଛି 19/11/2007 ରାତ୍ର 8:17 ଜନ୍ମ। 19/11/2007 ରାତି 8:17 ତାର ମାନେ କୁକୁଡ଼ା ଟିକେ ଆଜ୍ଞା। 8:17 ରାତିରେ ଜନ୍ମ। ଜନ୍ମସ୍ଥାନ କୋଉଠି? ବଲାଙ୍ଗୀର ହସ୍ପିଟାଲରେ। ବଲାଙ୍ଗୀର, କଣ ପ୍ରଶ୍ନ ଅଛି? ହସ୍ପିଟାଲରେ ସେ ପୁଅର ପାଠ ସାର ଟିକେ ଭଲ ଆସୁନି, ଆଉ ତାର ଟିକେ
ପାଠ ପଢ଼ା ପ୍ରତି ଧ୍ୟାନ ଦେଉନି ବୋଲି ଆପଣଙ୍କ ମନରେ ଟିକେ ଚିନ୍ତା ଅଛି, ସ୍ୱାଭାବିକ ରହିବା କଥା। ଇ ଛୁଆର ବର୍ତ୍ତମାନ ଚାଲିଛନ୍ତି ଶନି ମହାଦଶ। 21 ମାର୍ଚ୍ଚ 2019 ରୁ 15 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଶନିରେ ଶନି ଅନ୍ତର୍ଦ୍ଦଶା ଭୋଗ ହେବ। ଇ ଜାତକରେ କୁମ୍ଭ ରାଶିରେ ଚନ୍ଦ୍ର ରାହୁ ଯୁକ୍ତ ଅଛନ୍ତି, ଯେଉଁଥିପାଇଁ ପାଠପଢ଼ାରେ ଧ୍ୟାନ ମୋଟେ ଆସିବନି। ଶନି ବି କେତୁ ଯୁକ୍ତ ଅଛନ୍ତି। ଇଏ ଆଉ ଗୋଟେ କାରଣ, ଯାହା ପାଠପଢ଼ାଠୁ ଆପଣଙ୍କ ଛୁଆର ମନକୁ ଡାଇଭର୍ଟ କରିନେବ ବା ଅଲଗା କରିନେବ, ତେବେ ଇଏ ପ୍ରଭାବଟି ରହିବ 15 ମାର୍ଚ୍ଚ 2022 ପର୍ଯ୍ୟନ୍ତ। 2022 ଯେତେବେଳେ ବୁଧ ଆସିବେ, ୟାର ମନ ପରିବର୍ତ୍ତନ ଘଟିବ, ପାଠପଢ଼ା ଆଡ଼କୁ ଇଏ ଛୁଆ ଆକର୍ଷିତ ହେବ। ତେବେ ପ୍ରତି ଶନିବାର ଦିନ ଇ ଛୁଆ ପାଇଁ ଗୋଟେ ତେଲର ବଟଲ ରଖି ଦେଇଥିବେ, କିଛି ଡ୍ରପ୍ ତେଲ ମାଟିରେ ଢାଳିଦେବୁ। କୌଣସି ଶିବ ମନ୍ଦିରରେ ଛୁଆ ପାଇଁ ଗୋଟେ ରୁଦ୍ରାଭିଷେକର ପାଠ ଆଉ ପ୍ରୟୋଗ କରାଇ ଦିଅନ୍ତୁ। ବାକି ଆଉ ଗୋଟିଏ କାମ କରିନେବେ, ଶନି କେତୁ ଚନ୍ଦ୍ରମା ରାହୁଯୁକ୍ତ ହେବା ଇଏ ପ୍ରଭାବରେ ଆପଣ 2 ସର୍ପ କୌଣସି ସୋମବାର ଦିନ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ, 2 ଯାକ ଦୋଷ ପ୍ରତୀତ ହୋଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ ହ୍ୟାଲୋ, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ଆପଣଙ୍କ ଟିଭିର ଭଲ୍ୟୁମ୍କୁ ପୁରାପୁରି କମ୍ କରିଦିଅନ୍ତୁ। ପ୍ରଥମେ କୁହନ୍ତୁ ଏବେ କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ। ହ୍ୟାଲୋ, ଆପଣ ଯଦି ଏମିତି ଟିଭିକୁ ଓପନ୍ କରିବେ, ଆମ ସହିତ କଥା ହେବେ, ଆମେ ଆପଣଙ୍କ କଥା ଶୁଣିପାରିବୁନୁ, ତ ବାଧ୍ୟ ହୋଇକରି ଆପଣଙ୍କ ଟେଲିଫୋନ୍ ଲାଇନ୍କୁ ଡିସ୍କନେକ୍ଟ କରାଯିବ। ତ ବାରମ୍ବାର ଅନୁରୋଧ ଆପଣଙ୍କୁ, ଯେତେବେଳେ ବି ଆପଣ କନେକ୍ଟ ହେଉଛନ୍ତି, ଟିଭିର ଭଲ୍ୟୁମ୍କୁ ପୁରା କମ୍ କରିଦିଅନ୍ତୁ, କ'ଣ ପଚାରିବେ ନିର୍ଦ୍ଦିଷ୍ଟ ରଖନ୍ତୁ। ତେବେ ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୌଣସି ଯାତ୍ରା ଆପଣଙ୍କ ପାଇଁ ସ୍ଥଗିତ ରଖିଦେବା ଭଲ ହେବ। ଯଦି ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତ ଆଜିର ଦିନରେ ତାକୁ ପୋଷ୍ଟପୋନ୍ କରିଦିଅନ୍ତୁ, ଠିକ୍ଠାକ୍ ରହିବ। କୌଣସି ବିତର୍କ ବା ବିତଣ୍ଡାରେ ଭାଗ ନିଅନ୍ତୁ ନାହିଁ, ଆବଶ୍ୟକ ସ୍ଥଳେ ଚୁପ୍ ରୁହନ୍ତୁ। ବନ୍ଧୁ ବିରୋଧର ସମ୍ମୁଖୀନ ହୋଇପାରନ୍ତି, ବୃଥା କାର୍ଯ୍ୟରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ମିଠା କଥାରେ ଆପଣ ପରକୁ ନିଜର କରନ୍ତୁ, ରୁକ୍ଷ ହୁଅନ୍ତୁ ନାହିଁ। ଆଜି ବେଶୀ କଣ୍ଟ୍ରୋଭର୍ସି ଭିତରକୁ ନିଜକୁ ପୁରାନ୍ତୁ ନାହିଁ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କ ହୋଇ ଚଳିବାର ଦିନ, କିନ୍ତୁ ସବୁ ଭିତରେ କର୍ମ ଜୀବନରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି ବିଭିନ୍ନ ସ୍ତରରୁ ସହଯୋଗ ପାଇ ଶତ୍ରୁର ମୁକାବିଲା କରିବେ ଏବଂ ଜିତିବେ ମଧ୍ୟ। ଆଜିର ଦିନରେ କିଛି ମାନସିକ ଅଶାନ୍ତି ଥିଲା, ତାହା ଦୂରୀଭୂତ ହେବ, ମାନସିକ ଶାନ୍ତି ଫେରିବ, ସୁସମ୍ବାଦ ପ୍ରାପ୍ତି ହେବ, କିଛି ଖୁସି ଖବର ପାଇବେ। ଶୁଭ କାର୍ଯ୍ୟ ପାଇଁ ସମ୍ମୁଖ ସମୟ ଅନୁକୂଳ ରହିଛନ୍ତି, କିଛି ଋଣ ପରିଶୋଧ କରି ଚିନ୍ତା ମୁକ୍ତ ହେବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ଆପଣଙ୍କୁ ଦେବ, ଜୀବନକୁ ଉପଭୋଗ ଏବଂ ଅନୁଭବ ମଧ୍ୟ କରିବେ। ପ୍ରତିକାର ସ୍ୱରୂପ ଛୁଆମାନଙ୍କୁ କିଛି ଖାଇବା, କିଛି ମିଠା, କିଛି ବି ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ତୁଳାରାଶି ତୁଳାରାଶିର ବ୍ୟକ୍ତିମାନେ ଆଜି ମନ ଭଲ ରହିବ, ପ୍ରସନ୍ନ ରହିବ, କାର୍ଯ୍ୟାଳୟରେ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବେ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ। ଯଦି କିଛି କଣ୍ଟ୍ରୋଭର୍ସି ଥିଲା, ବାଲି ମକଦ୍ଦମା ଥିଲା, ସେଇଥିରେ ଆପଣ ଜୟଯୁକ୍ତ ଲାଭ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ବିଚ୍ଛା ରାଶି ଯେକୌଣସି କାର୍ଯ୍ୟ ଆଜିର ଦିନରେ ଆପଣଙ୍କୁ ଉତ୍ସାହର ସହିତ ସମ୍ପାଦନ କରିବେ ଏବଂ ସକ୍ସେସ୍ ବି ହେବେ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆପଣଙ୍କୁ ମିଳିବ। ଆଜି କନ୍ୟା ସନ୍ତାନଙ୍କ ପାଇଁ ଦିନଟି ବେଶ୍ ଶୁଭଦାୟକ ରହିବ, କେତେକ କ୍ଷେତ୍ରରେ ଭୁଲ ବୁଝାମଣାର ବଶବର୍ତ୍ତୀ ହୋଇପାରନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଆଜିର ଦିନରେ ଅନ୍ୟମାନଙ୍କ ପ୍ରତି ଆପଣଙ୍କ ଶ୍ରଦ୍ଧା ସ୍ନେହ ବଢ଼ିବ, ସମାଜସେବା ପ୍ରତି ମନ ବଢ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଇଏ ଥିଲା ରାଶିମାନଙ୍କର କଥା। ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ସମ୍ପର୍କରେ ପ୍ରଥମେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିପାରନ୍ତି, କଥାବାର୍ତ୍ତାରେ ଟିକେ ସଂଯମତା ଆପଣଙ୍କୁ ରକ୍ଷା କରିବାକୁ ପଡ଼ିବ, କଳହଠାରୁ ନିଜକୁ ଦୂରେଇ ରଖିବାକୁ ପଡ଼ିବ। ଅବଶ୍ୟ ବ୍ୟବସାୟ ମାନ୍ଦା ହୋଇପାରେ, ପାରିବାରିକ ଜୀବନରେ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ ଭାବିଛନ୍ତି ନିଷ୍ପତ୍ତି ନେବାର ଅଛି। ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ, ହେଲ୍ଥର କେୟାର ନିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ଟିକେ ହଳଦୀ ପାଣି କରି ଯଦି କଦଳୀ ଗଛ ମୂଳେ ଢାଳି ଦେଇପାରୁଛନ୍ତି, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ମକର ରାଶି ଉଦାର ପ୍ରକୃତିର ହେବେ, ଦାନ ପୁଣ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ, ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ, ସ୍ୱାସ୍ଥ୍ୟ ଅତୁଟ ରହିବ, କୃଷି କର୍ମରେ ତତ୍ପରତା ପ୍ରକାଶ ପାଇବ, ଭାଇମାନଙ୍କ ମଧ୍ୟରେ
ଆଜି ଆପଣଙ୍କର ଆଦର ବେଶୀ ବଢ଼ିବ, ଭାଇମାନଙ୍କର ଭଲ ପାଇବା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ଆଜି ବଢ଼ିଆ ରୋଜଗାର ହେବ, ଅନ୍ୟମାନଙ୍କ ସହିତ ସମ୍ପର୍କ ବି ମଧୁର ହେବ, କାର୍ଯ୍ୟରେ ସଫଳତା ଲାଭ କରିବେ, ଆଜି କ୍ଷମତାର ଅଭିବୃଦ୍ଧି ଘଟାଇ ତାର ସଦ୍ବ୍ୟବହାର ମଧ୍ୟ କରିପାରନ୍ତି, ବିବାଦୀୟ ଘଟଣାରେ ବିଜୟୀ ହେବେ। ଆଜି ଈଶ୍ୱର ଆରାଧନା, ଈଶ୍ୱର ଭକ୍ତି ପ୍ରତି ଇଚ୍ଛା ହୋଇପାରେ, ଠାକୁର ଦର୍ଶନ ଲାଳସା ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ, ତା ସହିତ ସାମାନ୍ୟ ତୁଳସୀ ବଜରଙ୍ଗ ବାଲିପା ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ଏବେ ଅନ୍ତିମ ରାଶି, ଆପଣଙ୍କ ରାଶିରେ ହିଁ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଧର୍ମ ଧାରଣା ଆପଣଙ୍କୁ ବିଜୟର ସୂଚନା ପ୍ରଦାନ କରୁଛି, ଉଚ୍ଚ ଆଶା ପୂରଣ ହୋଇପାରେ, ଆଜି ଆୟ ବେଶ ସୁନ୍ଦର ରହିବ, ଭଲ ସ୍ୱାସ୍ଥ୍ୟର କଥା କୁହାଯାଇପାରେ, ଉତ୍ତମ ଖାଦ୍ୟ ପଦାର୍ଥର ଆପ୍ୟାୟିତ କେହି ଜଣେ କରିବେ, ନୂତନ ବନ୍ଧୁଙ୍କ ସହିତ ଆପଣ ଏକତ୍ରିତ ହୋଇପାରନ୍ତି, ଚିନ୍ତାଧାରା ଉନ୍ନତମାନର ହେବ। ଆଜି ନିଶ୍ଚିତ ଭାବରେ ଅନେକ ପରିମାଣରେ ଆପଣ ସୁଖ ଭୋଗ କରିବେ ବା ସୁଖ ଆପଣ ଭୋଗ କରିପାରନ୍ତି। କାହା ସହିତ ମିଟିଂ, କାହା ସହିତ ଆପଣଙ୍କର କିଛି ଗୋଟେ କଥାବାର୍ତ୍ତା ଆଜି ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ଆପଣଙ୍କ ପାଇଁ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ସାରିଛନ୍ତି କାର୍ଯ୍ୟକ୍ରମରେ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ଆପଣଙ୍କୁ, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ? ସାର୍ ମୁଁ ଭଦ୍ରକରୁ କହୁଛି, ସୁଶାନ୍ତ ଦାସ। କାହା ବିଷୟରେ ଜାଣିବାକୁ ଚାହିଁବେ? ମୋ ପୁଅ ବିଷୟରେ ଜାଣିବାକୁ। ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ। ଜନ୍ମ ତାରିଖ ଆଜ୍ଞା 14/12/2014। ସମୟ କୁହନ୍ତୁ। ସମୟ ଦିନ ଗୋଟାଏ 5 ବାଜି। କୋଉଠି ଜନ୍ମ ହେଇଛନ୍ତି? ଇଏ ହଉଛନ୍ତି ଭଦ୍ରକ ମେଡିକାଲ। ଆଚ୍ଛା, କଣ ପ୍ରଶ୍ନ ଅଛି? ଏ ସାର, ତାର ଏବେ ଷ୍ଟାଣ୍ଡାର୍ଡ 2 ରେ ପଢୁଛି କେନ୍ଦ୍ରରେ, ପଢାପଢି ବିଷୟରେ ଟିକେ, ଆଉ ତାର ଭବିଷ୍ୟତ କଣ କେମିତି କରିବ? ଷ୍ଟାଣ୍ଡାର୍ଡ 2 ରେ ଛୁଆ ପଢୁଛି, ଶୁକ୍ର ମହାଦଶ ଏବେ ଚାଲିଛନ୍ତି, ତ କନ୍ୟା ଲଗ୍ନକୁ ଶୁକ୍ର ମହାଦଶ ଚାଲିବା, ଶୁକ୍ରଙ୍କର ଅବସ୍ଥିତି ମଧ୍ୟ ଜାତକରେ ବଢ଼ିଆ ଅଛନ୍ତି, ବୃଦ୍ଧ ଶୁକ୍ର ଏକତ୍ର ଅବସ୍ଥାନ କରିଛନ୍ତି, ବହୁତ ଭଲ ସମୟ ଆମେ କହିପାରିବା। ଏବଂ କର୍କଟ ରାଶିରେ ଚନ୍ଦ୍ରମା ଏକାଦଶ ଭାବରେ ଅବସ୍ଥାନ କରିବା, ୟା ପାଇଁ ମୋଟେ ସାର୍ ଚିନ୍ତା କରନ୍ତୁନି, ବର୍ତ୍ତମାନ ସମୟ ବହୁତ ବଢ଼ିଆ ପାଠ ପଢୁଛି, ଭବିଷ୍ୟତ ମଧ୍ୟ ଏ ଛୁଆର ବହୁତ ଉଜ୍ଜଳ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ର ରହିଲେ ଟିକେ ଥଣ୍ଡା ସ୍ଲେସ୍ ଏସବୁ ଜିନିଷ ପ୍ରାୟତଃ ଲାଗିକରି ରହିପାରେ। ଆପଣ ଗୋଟେ ଛୋଟ କାମ ଟିକେ କରିନିଅନ୍ତୁ, ଗୋଟେ ଅର୍ଦ୍ଧଚନ୍ଦ୍ର ଟିକେ ଛୁଆକୁ ପିନ୍ଧିବା ପାଇଁ ଦିଅନ୍ତୁ, ଏବଂ ପ୍ରତି ସୋମବାର ଦିନ ଯେତେବେଳେ ବି ଆପଣ ସୋମବାର ସୁଯୋଗ ପାଉଛନ୍ତି, ଟିକେ କ୍ଷୀର ଆପଣ ଖାଲି ଶିବଲିଙ୍ଗରେ ଅର୍ପଣ କରିଦେବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ, ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ? ସତ୍ୟପ୍ରକାଶ ମହାନ୍ତି, କୁଜଙ୍ଗରୁ କହୁଥିଲି। କାହା ବିଷୟରେ ଜାଣିବାକୁ ଚାହିଁବେ? ଭାଇ ବିଷୟରେ ଜାଣିବାକୁ ଚାହେଁ। ଭାଇଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ? 1/8/2006। 1/8/2006 ସମୟ କୁହନ୍ତୁ। 11:45। 11:45 ରାତି ନା ଦିନ? ରାତି 11:45। ଜନ୍ମସ୍ଥାନ କୋଉଠି? ଜନ୍ମସ୍ଥାନ ହଉଛି କୁଜଙ୍ଗ। କଣ ପ୍ରଶ୍ନ ଅଛି? ପାଠ ପଢା ବିଷୟରେ ଜାଣିବାକୁ ଚାହେଁ, ଦଶମ ପଢୁଛନ୍ତି ତ? ଆଚ୍ଛା, ଦଶମ ପଢୁଛନ୍ତି, ଦଶମ ରେଜଲ୍ଟ କେମିତି କଣ ହବ ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି। ଯାଦବରେ ଦ୍ୱାଦଶରେ ରାହୁ, ରାହୁ ମହାଦଶା ମଧ୍ୟ ଚାଲିଛନ୍ତି, ତେବେ ଭଲ କଥା ହେଲା ଯେ ରାହୁ ସରିଯିବେ 21 ଡିସେମ୍ବର ବେଳକୁ, 13 ଡିସେମ୍ବର 2021 ବୃହସ୍ପତି ଆରମ୍ଭ ହେବ। ଯେତେବେଳେ ବୃହସ୍ପତିଙ୍କର ସ୍ଥିତି ଭଲ, ଗୁରୁଚନ୍ଦ୍ର ଯୋଗ ରହିଛନ୍ତି, ନିଶ୍ଚିତ ଭାବରେ 10th ରେଜଲ୍ଟ ଏ ଛୁଆର ବଢ଼ିଆ ହେବ। ଏବଂ ବୃହସ୍ପତି ଯେହେତୁ ପୁରା 16 ବର୍ଷ ପର୍ଯ୍ୟନ୍ତ ରହିବେ, 10th ପର ପର୍ଯ୍ୟାୟରେ ଯେଉଁ ସବୁ କୋର୍ସ ଏ ଛୁଆର ଆସୁଛନ୍ତି ବହୁତ ବଢ଼ିଆ କରିବେ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ, ତେବେ ଡିସେମ୍ବର ମାସ ପର୍ଯ୍ୟନ୍ତ ଟିକେ ପାଠପଢ଼ାକୁ ଆପଣ ଜଗିବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଭବିଷ୍ୟତ ବହୁତ ବଢ଼ିଆ, 16 ବର୍ଷର ଯେଉଁ ସମୟ ତା ଭିତରେ ପାଠ ତ ପଢ଼ିବେ, ପାଠ ପଢ଼ିବା ସହିତ ଇଏ ଛୁଆ ଯେମିତି ପାଠପଢ଼ା ସରିବ କୌଣସି କର୍ମଜୀବନରେ ଅବସ୍ଥାପିତ ବି ହେଇଯିବ, କୌଣସି ଖରାପ କଥା ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, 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 ବୋଧେ ଆମେ ଯୋଡ଼ି ହେଇପାରୁନୁ ଆପଣଙ୍କ ସହିତ। ଆମେ କାର୍ଯ୍ୟକ୍ରମର ପ୍ରାରମ୍ଭ କରିଥିଲେ ପଞ୍ଚୁକର ଦିବ୍ୟ କଥା ସହିତ, ପଞ୍ଚୁକ 5 ଦିନ, ଇ ଶରୀର ବି 5 ଭୂତରେ ଗଢ଼ା, 5 ମହାଭୂତ, ଆମ ମନ ବି 5,
ପାଞ୍ଚ ଦିନ ସାତ୍ୱିକ ଜୀବନଯାପନ କରିବାର ଅର୍ଥ ହେଲା ଯେ ପଞ୍ଚ ମନକୁ ବଶୀଭୂତ କରିବା, ମନ ଅମନ ବିମନ କୁମନ ସୁମନ ସମସ୍ତଙ୍କୁ ବଶୀଭୂତ କରିବା। ପାଞ୍ଚ ଦିନ ସାତ୍ୱିକ ଆହାର ଗ୍ରହଣ କରିବାର ଅର୍ଥ ହେଲା ଯେ ପଞ୍ଚ ମହାଭୂତ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଅର୍ଥାତ୍ ଏ ଯେଉଁ ପଞ୍ଚ ମହାଭୂତର ଶରୀର ଅଛି ଏହାକୁ ଅନ୍ତଃକରଣରେ ଶୁଦ୍ଧି କରିବା ହେଉଛି ପଞ୍ଚୁକର ପର୍ବର ବା ପଞ୍ଚୁକର ବିଧାନର ଏକ ପର୍ବ। ବଗ ପଞ୍ଚୁକ ବୋଲି କୁହାଯାଏ, ବଗ କୁଆଡ଼େ ମାଛ ଖାଏନି, ବଗର କାମ ହେଲା ମାଛ ଖାଇବା, କିନ୍ତୁ ବଗ ମାଛ ଖାଏନି। ଆମ ଆଚରଣ ଯାହା ଅଛି ସେ ଆଚରଣକୁ ଛାଡ଼ିଦେବା ହେଉଛି ପଞ୍ଚୁକର କର୍ମ। ଆମେ ତମାମ ବର୍ଷ କ'ଣ କଲେ ନ କଲେ ତାକୁ ଭୁଲି ଯାଆନ୍ତୁ। ପଞ୍ଚୁକର ପାଞ୍ଚ ଦିନ, ଇଏ ପଞ୍ଚ ପ୍ରାଣ, ପ୍ରାଣ ମଧ୍ୟ ପାଞ୍ଚ, ମନ ମଧ୍ୟ ପାଞ୍ଚ, ଇଏ ପଞ୍ଚ ମନ ପଞ୍ଚ ପ୍ରାଣ ଇଏ ସମସ୍ତଙ୍କ ଭିତରେ ଈଶ୍ୱରମୟ ଚେତନାକୁ କେନ୍ଦ୍ରୀଭୂତ କରିବା ହେଉଛି ପଞ୍ଚୁକର ପ୍ରଭାବ ବା ପଞ୍ଚୁକର ବିଧି। କ'ଣ ପିନ୍ଧିବେ ମନେ ରଖନ୍ତୁ, କେବେ ବି ଅନ୍ୟ କୌଣସି କଲର୍ର ଡ୍ରେସ୍ ପିନ୍ଧନ୍ତୁନି, ହ୍ୱାଇଟ୍କୁ ଗୁରୁତ୍ୱ ଦିଅନ୍ତୁ। ଧଳା ରଙ୍ଗ ଯେତେବେଳେ ଆପଣ ପଞ୍ଚୁକ ବିଧି ସହିତ କନେକ୍ଟେଡ଼୍ ହେଉଛନ୍ତି, ଧଳା ରଙ୍ଗର ଡ୍ରେସ୍ ଆପଣ ପିନ୍ଧନ୍ତୁ। ଆମେ ସମିଧ ଯେଉଁ ଦାନ୍ତ ମର୍ଜନର ସମିଧ ପଞ୍ଚୁକ ବିଧିରେ ବିଧାନ ଅଛି ଯେ ଆମେ କେଉଁ ସମିଧ ବ୍ୟବହାର କରିବା। ଦୁର୍ଗନ୍ଧଯୁକ୍ତ ସମିଧ କାଠି ଦାନ୍ତ କାଠି ବ୍ୟବହାର କରିବାନି। ଯେଉଁ ଗଛ ଆମେ ନିଜେ ଲଗେଇଥିବା ସେ ଗଛକୁ କାଟିକିରି ଆମେ ଦାନ୍ତ କାଟି ପଞ୍ଚୁକ ପାଞ୍ଚ ଦିନରେ ବ୍ୟବହାର କରିବାନି। ଦେବସ୍ଥାନରେ ଥିବା ବୃକ୍ଷର କାଠିରେ ଆମେ ପଞ୍ଚୁକ ପାଞ୍ଚ ଦିନରେ ଦାନ୍ତ କାଠି ଆଣି ବ୍ୟବହାର କରିବାନି। ଇଏ ହେଉଛି ପଞ୍ଚୁକ ବିଧିର ନିୟମ। ଆମେ ଯଦି କିଛି ଦାନ୍ତ କାଠି ମିଳୁନି, ଆମ୍ବ ପତ୍ରର କଥା ଶାସ୍ତ୍ର କହୁଛି ଦାନ୍ତ କାଠି କରିବା ପାଇଁ। ଏବଂ ପଞ୍ଚୁକ ପାଞ୍ଚ ଦିନରେ ସାତ୍ୱିକ ଆହାର, ସାତ୍ୱିକ ପୁରା ସାତ୍ୱିକ। ଏବଂ ଯଦି ଆପଣ ପୁରା ସାତ୍ୱିକ ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ସାତ୍ୱିକ ବାସନର ପ୍ରୟୋଗ କରୁଛନ୍ତି ତାହା ଭଲ କଥା, ଯେଉଁଥିରେ କେବେ ବି ଆମେ ତାମସିକ ଦ୍ରବ୍ୟ ରାନ୍ଧିନି। ଆପଣମାନେ ଜାଣିଛନ୍ତି ଯେ ଆମେ ଯେତେବେଳେ ଠାକୁରଙ୍କ ପାଇଁ ରୋଷେଇ କରୁଛେ ଆମେ ଭିନ୍ନ ବାସନର ପ୍ରୟୋଗ କରିଥାଏ। ଏବଂ ଆମେ ଯଦି ପଞ୍ଚୁକ ପାଞ୍ଚ ଦିନ ଖାଇଲା ବେଳେ କଦଳୀ ପତ୍ରର ବ୍ୟବହାର କରୁଛେ ତାହା ମଧ୍ୟ ଆମ ଜୀବନଚର୍ଯ୍ୟା ଉପରେ ସୁନ୍ଦର ପ୍ରଭାବ ପକାଇଥାଏ। ଶେଷରେ ଏକ ବଡ଼ ପ୍ରୟୋଗ କହୁଛି ମନେ ରଖନ୍ତୁ, ଭୌତିକ ବାଧା ଆମ ଘରେ ଅଛି କି, ଆମ ବାସ୍ତୁରେ ବିଭିନ୍ନ ଅପଦେବତାମାନଙ୍କର ବାସ ଅଛି କି, ଆମେ ବିଭିନ୍ନ ପ୍ରକାର ଏଣୁତେଣୁ ସାଉଣ୍ଡ ଶୁଣୁଛେ କି, ପଞ୍ଚୁକ ପାଞ୍ଚ ଦିନରେ ଗୋଟେ ବଢ଼ିଆ ବିଧି କହୁଛି କରନ୍ତୁ ନା, ନିଶ୍ଚିତ ଭାବରେ ଆପଣଙ୍କ ଘରେ ଶାନ୍ତି ଆସିବ। ବାସ୍ତୁ ଶାନ୍ତିର ଗୋଟେ ବଢ଼ିଆ ଅମୋଘ ପ୍ରୟୋଗ କହୁଛି, ପାଞ୍ଚଟି ଓସ୍ତପତ୍ର ଆଣନ୍ତୁ, ପାଞ୍ଚଟି ବରପତ୍ର ଆଣନ୍ତୁ, ଅଲଗା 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 ଦୁଇଟିକୁ ଯୋଡ଼ି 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 କରିକି ରଖିଦିଅନ୍ତୁ। ଘରର ଉତ୍ତର ପୂର୍ବ କୋଣରେ ପାଞ୍ଚଟି ପତ୍ର ରଖିବା ପରେ ଟିକେ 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 ତୁଳସୀ ପତ୍ର ଥୋଇଦେବେ, ତା ଦେହରେ ଟିକେ ଟିକେ ନିର୍ମାଲ୍ୟ ରଖିଦେବେ, ତାହାକୁ ସମର୍ପଣ କରିଦିଅନ୍ତୁ। ହେ ଏ ସ୍ଥାନରେ ଥିବା ଅପଦେବତାମାନେ, ଭୂତ ପ୍ରେତ ପିଶାଚ ଗଣ ଯିଏ ବି ଏଠି ଅଛନ୍ତି, ଆପଣ ଏହାକୁ ଗ୍ରହଣ କରନ୍ତୁ। ପଞ୍ଚୁକର ଇଏ ପାଞ୍ଚ ଦିନାତ୍ମକ ଏ ଦ୍ରବ୍ୟକୁ ଭକ୍ଷଣ କରି ଆପଣ ମୁକ୍ତିପଥର ଯାତ୍ରୀ ହୁଅନ୍ତୁ। କେବଳ ଏତିକି କୁହନ୍ତୁ ନା, ନିଶ୍ଚିତ ଭାବରେ ସେମାନେ ଖାଇକି ପଳେଇବେ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣିପାରୁଛି ଆପଣଙ୍କୁ, କିଏ କହୁଥିଲେ, କୋଉଠୁ କହୁଥିଲେ? କଳାହାଣ୍ଡିରୁ ଅର୍ଚ୍ଚନା କହୁଥିଲି। କାହା ବିଷୟରେ ଜାଣିବାକୁ ଚାହିଁବେ? ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି। ଭଉଣୀଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ। 1997। ସମୟ କୁହନ୍ତୁ। ସମୟ 3:00 ସକାଳ 3:00। ଆଚ୍ଛା ଠିକ୍ ଅଛି। ରାତି ପାଇଲେ କେତେ ତାରିଖ ହବ? ଦିନ 3:00 କହୁଛି? ଆଚ୍ଛା ଠିକ୍ ଅଛି। ଜନ୍ମସ୍ଥାନ କୋଉଠି? କଣ ପ୍ରଶ୍ନ ଅଛି? ଆଚ୍ଛା, ଶୁକ୍ର ମହାଦଶା ଚାଲିଛନ୍ତି ଛୁଆର। ଶୁକ୍ର ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ବୃହସ୍ପତି ସରିଲେ, ଶନି ସରିଲେ ବୁଧ ଚାଲିଛନ୍ତି। 17 ଅକ୍ଟୋବର 2020ରୁ 17 ଅଗଷ୍ଟ 2023 ପର୍ଯ୍ୟନ୍ତ ଶୁକ୍ରରେ ବୁଧ ଅନ୍ତର୍ଦଶା ରହିବେ। ଇଏ ଜାତକରେ ଶୁକ୍ର ବୁଧ ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି, ଏବଂ ତାହା ମଧ୍ୟ ରବିଙ୍କ ଘରେ ରବିଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି, ଏବଂ ବିବାହର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ବୁଧ ରାହୁ ଏକତ୍ର ଅବସ୍ଥାନ କରିବାରୁ ଇଏ ଛୁଆର ବିବାହରେ ବିଳମ୍ବ ଘଟୁଛି, ଏବଂ ଇଏ ଛୁଆର ଦ୍ୱାଦଶ ଭାବରେ ମଙ୍ଗଳ ଥିବା ହେତୁ ଇଏ ଛୁଆ ସମ୍ପୂର୍ଣ୍ଣ ଭାବରେ ମାଙ୍ଗଲିକ ରହୁଛନ୍ତି।
शुक्र पापग्रस्त शुक्रंग घरे मंगलंकर अवस्थान रहिबा हेतु ये छुआर विवाह रे विलंब घटुचि किंतु वैवाहिक जीवन निश्चित भाव रे सुखकर हबो। जदि मते पचारिबे बाहागर केबे हबो 2022 रे छुआर निश्चित विवाह हबो इथिर कोनोसी द्वंदात्मक कथा नाही तबे बहुत जल्दी दुईटी काम करि दियंतु। प्रथम कथा ठी हला रुद्राभिषेक केवल डाळिंब रस एवं आखु रस रे रुद्राभिषेक रो पाठ औ प्रयोग कोनोसी शिव मंदिर रे करै दियंतु। द्वितीय प्रयोग ठी हला आपण कोनोसी नदी रे कोनोसी मंगलवार दिन 21 रिक्त घड़ी भसई दियंतु दुईटी कथा करंतु एवं जदि हनुमान चालीसा पाठ ई छुआ करि परिबो आउ टिके एनर्जेटिक रहिबो 2022 रे छुआर निश्चित बाहागर हबो। इथिला आजर कार्यक्रम समय सारिचि सोकु एंड अप करबाकु पुनि देखाबो अपन मान सहित सुखर तांतु सौभाग्य भगंतु निरोग निरामय जीवन जापन करंतु शुभ आशीर्वाद सहित विदा नउछि नमस्कार। Associate sponsor Bharat Masala, the taste of New India.